तुमर मोर भितर आकाश पाताल फरक हेले हृदय दिता पचारा तांको भितर तो किसी तफात नहीं तुम घर हाथ ठेकार परिवार चलुची आ तुमरी दया मु बची भल पाई उच्च नीच धनी गरीब स्थान बड़ कि न था आम एम गोटे जगार आस पहुंचे जो केवल आमको आगे जावाक पड़ो जो पचर फेर संभव हम आदि तुम एम कह तो जमा तुम पाक आस राधा राधा आकाश पछे पड़ु छिड़ी पहाड़ पछे जाऊ गड़ी आकाश पछे पड़ु छिड़ी पहाड़ पछे जाऊ गड़ी जहाँ तक बंधा जीवन दोरी जो से था बोते कथा कहो तो घंटी भितर हाथ को पड़े सत कह
ହଉଛି ଆଜ୍ଞା, ଯାହା ଦେଖିଲି ସେୟା କହିଲି। ଏ ଶୁଣ ଶୁଣ, ଏଇଟା ହଉଛି ରାଜା ଚୌଧୁରୀ ଖାନଦାନ। ଜୀବନ ଚାଲ ଯାଏ ଏଠି ହିଜକ ପଡ଼େନି। ଏ ଶୁଣ, ତୁ ଦେଖିଲୁ ମତେ କହିଲେ ଆଉ କେମିତି କେହି ତ ଜାଣନ୍ତି ଦାଦା। ହଁ ଭାଇ, କୁଆଡେ ଯାଇଥିଲୁ? ନାଇଁ ଏମିତି ବୁଲିବାକୁ ଯାଇଥିଲି। ଏମିତି ମାନେ କ'ଣ? ତତେ ପଚାରୁଛି କୁଆଡେ ଯାଇଥିଲୁ? ଖାନଦାନ କାହାଠୁ କେବେ ମୁଁ ଆଶା କରିନଥିଲି। ଭଲ ପାଇବା ଆଗରୁ ଥରେ ଭାବିବାର ଥିଲା। ତୁ ତୁ କୋଉ ଖାନଦାନ ଝିଅ? ଯା ହେଲା ହେଲା, ୟା ପଟୁ ଏଘରୁ ବାହାରିବା ତୋର ଭଲ ନା ଭଲରେ ନା ମନ୍ଦରେ? ଏଘରୁ ସେଇଦିନ ତୁ ବାହାରକୁ ଯିବୁ ଯୋଉଦିନ ତୋ ସବାରି ଏଘରୁ ବାହାରିବ। ଯା ଯା ଭିତରକୁ ଯା। ରାଜା ସାହେବ, ଆପଣ ଆପଣ ନୁହେଁ ସେ ମତେ ତ ଖବର ଦେଇଥିଲେ ମୁଁ ଆସିଛନ୍ତି। ତମେ ଆମ କୁଳ ପୁରୋହିତ, ଆମ ସାତ ପୁରୁଷକୁ ଉଦ୍ଧାର କରିବାର ଦାୟିତ୍ୱ ତମର। ତମେ ଆମ ସାତ ପୁରୁଷର ଇଜ୍ଜତକୁ ମାଟିରେ ମିଶେଇବାକୁ ସାହସ କଳ କେମିତି ପୁରୋହିତେ? କିଛି ବୁଝିପାରିଲିନି ରାଜା ସାହେବ। ପୁରୋହିତେ, ତମେ ନିଜେ ନ ଆସି ତମ ପୁଅକୁ ଆମ ଘରକୁ ପଠାଉଥିଲ କାହିଁକି? କିନ୍ତୁ ମୋ ପୁଅ କ'ଣ କିଛି ଭୁଲ କରିଛି? ହଁ ଭୁଲ କରିଛି, ଏତେ ବଡ଼ ଭୁଲ କରିଛି ଯାହା କରୁଛି କ୍ଷମା ନାହିଁ। ପୁରୋହିତେ, ନିଜକୁ ପଢ଼ିଲେ ସମାଧ ଗୁରୁ ବ୍ରାହ୍ମଣ ଚିର ନିଷେଧ। କୁହ କୁହ, ତା ଭୁଲ ପାଇଁ ତାକୁ କି ଦଣ୍ଡ ମିଳୁ? ମୋ ଗୋପାଳ ଭୁଲ କରିଛି? କି ଭୁଲ କରିଛି ସିଏ? ସେଇ ମୋ ଭଉଣୀ ରାଧାକୁ ଭଲ ପଡ଼ୁଛି। ମୋ ପୁଅ? ହଁ ତମ ପୁଅ, ଯୋଉଟା ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ପୁରୋହିତେ, ରାଜା ଚୌଧୁରୀ ଖାନଦାନର ଝିଅ ବୋହୂଙ୍କ ଉପରକୁ ନଜର ଉଠେଇଲେ ଅବସ୍ଥା କ'ଣ ହୁଏ ସେଇଟା ତମଠୁ ଭଲ ଭାବରେ କେହି ଜାଣିନାହାନ୍ତି। ଆଉ କିଛି କହୁଛନ୍ତି ଆଜ୍ଞା, ମଣିଷ ମାତ୍ରେ ଭୁଲ କରିଥାଏ। ମୋ ପୁଅ ଯଦି ସତରେ ସେମିତି କିଛି ଭୁଲ କରିଥିବ ତାହେଲେ ମୁଁ ଆପଣଙ୍କୁ କଥା ଦେଉଛି, ଏମିତିକା ଭୁଲ ସେ ଆଉ କେବେ କରିବନି। ଆଜିଠୁ ତମେ ପୂଜା କରିବାକୁ ଯିବ। ଆଜ୍ଞା, ତାକୁ ଛାଇବି ଯେମିତି ମୋ ଘରର ଆଖପାଖରେ ନ ପଡ଼େ। ଗୋପାଳ, ମଣିଷର ବେଳେବେଳେ ଉଡ଼ିବାକୁ ଭାରି ଇଚ୍ଛା ହୁଏ, କିନ୍ତୁ ସେ ଭୁଲି ଯାଇଥାଏ ଯେ ଉଡ଼ିବା ପାଇଁ ଯୋଡ଼ାଏ ଡେଣାର ଆବଶ୍ୟକତା ଅଛି, ଯାହା ତା ପାଖରେ ନାହିଁ। ଭଗବାନ ଯାହାକୁ ଯେଉଁଠି ରଖିବା କଥା ତାକୁ ସେଇଠି ରଖିଥାନ୍ତି। ରାଜା ସାହେବ, ଆଉ ଆମ ଭିତରର ଫରକଟାକୁ ବୋଧେ ତୁ ବୁଝିପାରିଲୁନି। ବାପା, ଭଲ ପାଇବା ଗୋଟେ ଏମିତି ପ୍ରହଳିକା ଯାହା ସାମ୍ନାରେ ବୁଦ୍ଧି ବିଚାର ଜ୍ଞାନ ସବୁ ହାର ମାନିଯାଏ, ମଣିଷ ତା ସ୍ତରକୁ ଭୁଲିଯାଏ ଆଉ ନିଜ ପାଇଁ ଗୋଟେ ନୂଆ ସ୍ତର ତିଆରି କରେ। ରାଧା ଆଉ ମୁଁ ଦୁହେଁ ଦୁହିଁଙ୍କ ଅଂଶ ପାଲଟି ସାରିଛୁ। ମଣିଷ ଯଦି ଅନ୍ଧ ହୋଇଯାଏ ତାହେଲେ କାହାର ସାହାରା ନେଇକି ସେ ବଞ୍ଚିପାରିବ, କିନ୍ତୁ ଯଦି ମଣିଷ ହୃଦୟକୁ ମାସ୍ କରିଦିଆଯାଏ ସେ କ'ଣ କେବେ ବଞ୍ଚିପାରିବ? ରାଧା, ମୋ ହୃଦୟ। ବାପା, ଯୋଉ ପୁଅକୁ ନେଇ ଆପଣ ସେ ଗର୍ବ କରୁଥିଲେ ସେହି ପୁଅ ନିର୍ଲଜ୍ଜଙ୍କ ଭଳିଆ ତାର ଭଲ ପାଇବାକୁ ନେଇ ଯୁକ୍ତି କରିବ ଏଇ କଥା ଆପଣ କେବେ ବି ଭାବିନଥିବେ। ସେଥିପାଇଁ ମୋତେ ମୋତେ କ୍ଷମା କରିଦେବେ ବାପା। ହେଲେ ଆପଣ ହିଁ ମୋତେ ଶିକ୍ଷା ଦେଇଛନ୍ତି ସଦା ସର୍ବଦା ସତ୍ୟ ବଚନ କହିବା ପାଇଁ, ଆଉ ମୋ ପାଇଁ ମୋ ଭଗବାନ ହେଉଛନ୍ତି ମୋ ବାପା ଆଉ ମା। ବାପା, ମୋ ଭଗବାନଙ୍କ ଆଗରେ ମୁଁ ମୋ ମନ ଖୋଲି ସବୁ ସତ କଥା କହିଦେଲି। ଭଲ ଲାଗୁଛି ତୁ ରହି, ଭଲ ପାଇବାର ଅନ୍ତ ସବୁବେଳେ ଯନ୍ତ୍ରଣା। ମାତ୍ର ସେ କଥା କହିଛି, ପୁରାଣ ସେ କଥା କହିଛି, ଆଜିର ସମାଜ ବି ସେଇଆ କହୁଛି। ମୋ ଗୋପାଳକୁ ଭଲ କରି ଜାଣେ, ସେ କେବେ ତା ରାସ୍ତାରୁ ଫେରିବନି, କାରଣ ଏ ରାସ୍ତାରେ ଯିବା ଆଗରୁ ସେ ଶହେ ଥର ଚିନ୍ତା କରିଥିବ। ଆଉ ରାଜା ସାହେବ, ସେ ଏମାନଙ୍କୁ କେବେ ଏକାଠି ହେବାକୁ ଦେବେନି,
କାରଣ ପିଲା ଦୁଇଟାଙ୍କର ସୁଖ ଅପେକ୍ଷା ତାଙ୍କ ଅନ୍ଧ ଅହଙ୍କାର ତାଙ୍କ ପାଇଁ ସବୁଠୁ ବେଶି ବଡ଼। ତେବେ ଆମ ପାଖରେ କିଛି ନାହିଁ, ତେବେ ଆମେ ଅନ୍ଧସୁସ୍ଥ ରାଷ୍ଟ୍ର ନା ଆମେ ନିଜର ସୁରକ୍ଷା ପାଇଁ ହାତରେ ଧନୁ ଧରିପାରିବା, ନା କାହାକୁ ବିନାଶ କରିବା ପାଇଁ ଯୁଦ୍ଧ କ୍ଷେତ୍ରରେ ଛିଡ଼ା ହୋଇପାରିବା। ବାସ୍ କେବଳ ଏଇ ଛାତି ଉପରେ ପଥର ରଖି ଆଗାମୀ ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ ସବୁ ହେବାକୁ ଯାଉଛି ତାକୁ ଦେଖିବାକୁ ଅପେକ୍ଷା କରିବା। ସବୁ ଜାଣିଛି, ଖାଲି ସେଇଥିପାଇଁ ତତେ ସେ ମହଲକୁ ଯିବାକୁ ମନା କରାହେଇଛି। କ'ଣ କରିବି, ମୋ ମନକୁ ଯେତେ ବୁଝେଇଲେ ବି ମୋ ମନ ମାନୁନି, ତାଙ୍କ ବିନା ମୁଁ ବିଶ୍ୱାସ ବି ନେଇପାରୁନି। ତୁ ତୁ ମୋ ପାଇଁ କିଛି କର ନା। ମୁଁ ଆଉ କ'ଣ କରିବି ସାଙ୍ଗ, ରାଜା ସାହେବଙ୍କ କଥା ତ ତୁ ଜାଣିଛୁ, ପାନରୁ ଚୁନ ଖସିଗଲେ ଜୀବନ ଯିବାଟା ତାର। ହେ ସାଙ୍ଗ, ମୋ ମୁଣ୍ଡକୁ ଗୋଟେ ବଢ଼ିଆ କଥା ହେଇଛି, ଶୁଣ। ତୁ ଆଜି ରାତି 12 ପରେ ମହଲକୁ ଆସିବୁ, ମୁଁ ମୋ ଦରୱାନ ପୋଷାକ ତତେ ଦେଇଦେବି, ଭିତରକୁ ଯିବୁ ହେଲା। ସମସ୍ତେ ଶୋଇପଡ଼ିଥିବେ, ତୁ ଯାଇ ଝଟପଟେ ତାକୁ ଦେଖି ଆସିବୁ ସାଙ୍ଗ। ଠିକ୍ ଅଛି, ଧନ୍ୟବାଦ ସାଙ୍ଗ। ଭାରି ଦୁଃଖରେ ଅଛି, ତାକୁ ଦେଖିଲେ କଷ୍ଟ ଲାଗୁଛି। ତୁ ତାକୁ ଭୁଲି ଯାରେ ମା, ଭଲ ପାଇବା କ'ଣ ମୁଁ ଜାଣିଛି, ହେଲେ ତୋ ଭାଇ ରାଜା ସାହେବ ଜାଣିନାହାନ୍ତି, ସେ ତମ ଦୁଇ ଜଣଙ୍କୁ ଏ ଜନ୍ମରେ କେବେ ବି ଏକାଠି ହେବାକୁ ଦେବେନି। ଗୋପାଳ କଥା ଭାରି ମନେ ପଡ଼ୁଛି ବାବା, ଥରୁ ଟିକେ ତାକୁ ଦେଖନ୍ତି। ତୁ ତା ପାଖକୁ ଯାଇପାରିବୁନି କି ସିଏ ଏ ଘରକୁ ଆସିପାରିବନି, ବର ଏ ଚିନ୍ତାଟା ତା ମୁଣ୍ଡରୁ କାଢ଼ିଦେରେ ବାବା। ଯୋଉଟା କେବେ ବି ସମ୍ଭବ ନୁହେଁ ଆପଣ ସେ କଥା କୁହନ୍ତୁନି ଗୋପାଳ, ମୋ ଜୀବନ ବାବା, ଥରୁଟିଏ ମୋତେ ତା ସାଙ୍ଗେ ଦେଖା କରାଇ ଦିଅନ୍ତୁ, ମୁଁ ତା ବିନା ବଞ୍ଚି ପାରିବିନି ବାବା, ଥରୁଟିଏ ମୋତେ ତା ସାଙ୍ଗେ ଦେଖା କରାଇ ଦିଅନ୍ତୁ, ମୁଁ ତା ବିନା ବଞ୍ଚି ପାରିବିନି। ଶୁଣ ରାଧା, ମୋ ପାଖରେ ଏମିତି ଗୋଟେ ବିଦ୍ୟା ଅଛି ଯାହାକୁ ଏ ବିଜ୍ଞାନ ଯୁଗରେ ହୁଏତ କେହି ବିଶ୍ୱାସ କରିବେ ନାହିଁ, କିନ୍ତୁ ଏକଥା ପ୍ରମାଣିତ ଆଉ ଦିନର ଆଲୋକ ପରି ସତ୍ୟ। ମୁଁ ତତେ ଗୋଟାଏ ମନ୍ତ୍ର ଦଉଛି, ରାତିରେ ଗାଧୋଇ ସାରିଲା ପରେ ଏଇ ମନ୍ତ୍ରଟିକୁ ତୁ ପଢ଼ିବୁ, ଆଉ ମୁଁ ଏଠି ଗୋଟେ ଜିନିଷ ରଖିଦେଇ ଯାଉଛି, ଏଇ ଏହାକୁ ଛୁଇଁଦେଲେ ତୁ ସାପ ହେଇଯିବୁ, ଆଉ ଏ ସାପ ବିଷୟରେ ଯାଇ ତୁ ଗୋପାଳକୁ ଦେଖିପାରିବୁ। କିନ୍ତୁ ଗୋଟାଏ କଥା ମନେ ରଖିଥିବୁ, ଏ କଥା ଯେମିତି ଆଉ କେହି ନ ଜାଣନ୍ତୁ କି ଏ ବିଦ୍ୟାକୁ ତୁ ଦ୍ୱିତୀୟ ଥର ପାଇଁ ପ୍ରୟୋଗ କରିବୁ ନାହିଁ, ହେଲା।